हेलो भाई मैंने नमस्कार गुड मॉर्निंग जय जगन्नाथ। आज सका उठा कारण हूँ आमर अर्डर थी ना तो किसी पैकेट अर्डर थी आमर देखु वीडियोटा बनाऊँ देखीदेवे आउ देखो रोड सुपर एक्सीडेंट कैमेरा कैप्चर खाली कैप्चर कर कौन कैप्चर कर पकड़ा माछ कुकुर कुकुर किए मारदे रास्ता देखिपारे तो गाड़ी केमती चलाऊँ पाँचटा बाजी सका 5टा सैंडविच ऑर्डर अच्छी 80 पीस कम चलती देख जोरसोर कम चलती ये भी कम चलती। गुड मॉर्निंग बॉयज। गुड मॉर्निंग मिस्त्री से ब्लैक कलर जो पिंधि सी गोटे मिस्त्री सी आसी ब्लैक पैन माने कौन है कहते हाँ सुपरवाइजर ये सुपरवाइजर वकांडर आई देखु तू कला तू आसला मैंने कला हो कैमेराटा एक धला हाँ ए धला है बास बास देखु सुपरवाइजर पेन धरती हाथ में एपटे देखु मेसीन ये रहा ब्रेड चार्टार अधिक दर ना देखिए होगला खाली पलटिक आउे सेकेंड थर हो सैंडविच ये समोसा आनाटा कौन अच्छी भाई ड्राई फ्रूट लड्डू आई एटा कौन पेपर बोर्ड जूस ये पैकेट केत पैकेट जानी जानी ना कौन ये कौन एटा कौन कौन कटलेट वेज कटलेट कौन पैकेट जहाँ भी 100 टा पाखे ना बेसी हम 100 टा हेनी धर 150 टका गोटे पैकेट 150 टका 80 टका के आज सका भोर उठी 4टा बेले सैंडविच ऑर्डर थी 80टा आप तो देखिदेवे वीडियो तो 11टा बेलू रही रात 4टा उठी ना 11टा पर्यटन रही शोई पड़ी आउ शोई उठला 3:30 बाजीगला भोक भी लगे तो जीवा कौन गोटे खाइबा आमर आइटम ए बिरियानी बनई बिरियानी खाइबा ये भेज बिरियानी आज बुधवार किंतु भेज बिरियानी खाया पड़ो छाड़ा आईस ना ना तो भितर बेपार ना देखिए ये बस खाऊँ बाबू आंक ना हूँ मुकुल गंजेई निशार बहुत जोर भोक हो तो से संभाली पारना मुहटा देख कि लुचाऊँ देखो ये इडली बरा भितर पूरा फांका अच्छी गेड़ू आम आसीगला अजय ये जात बरा बेचती जगतसिंहपुर सब लोग बरा पकाती सिंगड़ा देखो सिंगड़ा खत्म हो अल्प अच्छी बरा मात्र 2 पीस छणा हम बरा आलू चप अच्छी गाइस देखु सरज मो चकुरी पकई तुम मुहटा देखल पूरा पेड़ खाइला भाया देखा ये देखु ये यूट्यूबर काना कालिया आगे शुभ शुभ टी अनइलु तो गांडे गप गप ये दीपक आ माइकिना ना चांदिनी आ घर नईआड आ गांडी मार भितर पूरा फांका लोक ना लोक गांडी मर लोक सब गांडी मर जा आज बुधवार अच्छी ना बाहागर समस्त जाइए भोजी खाया तू जाइन कि दीपक लोक कौन आस खाया चांदी कौन एत सस्ता ये देखु ये चूड़ी बोईता हणा पुओ शर्मिली दोसा खाइबा शिव कैमेरा धर आमर कैमरामैन जल्दी फोकस करो
ଅଏଲ୍ ନାଇଁଲ ତଥାପି କ'ଣ ପକଉଛ? ପିଆଜ ପଡ଼ିବ। ଆରେ ହେଲେ ମୁଁ ମସଲା ଖାଇବିନି କାହିଁକି ନା ମୋତେ ଡାଇବେଟିସ୍। ଦେଖିବା ସନ୍ଧି ଆମର କାହ୍ନା ଭାଇ ଦୋସା ପକାଉଛନ୍ତି ଦୋସା ପକେଇ ସାରିଲା ପିଆଜ ପକେଇଛନ୍ତି କେତେ ଭଲ ଭାଇ ଦୋସା ପକେଇଛନ୍ତି ତାଙ୍କ ମୁହଁରେ ନମସ୍କାର। ଖାଇସାରେ ତାପରେ ଯାଇକି ଭିଡ଼ିଓ ଦେଖାହବ। ଦେଖନ୍ତୁ ପୋଟଳ ଝୋଳ ବନେଇଛନ୍ତି ଦେଖ ପୁରା ପାଣି କରିଦେଇଛି ପୋଟଳ ଝୋଳକୁ ମାନେ ଏପର୍ଯ୍ୟନ୍ତ ଜାଣିପାରୁନି ଯେ ପୋଟଳ କେମିତି ରୋଷେଇ ହବ। ଆଉ ରୋଷେଇ କରୁ ଭଲ କରୁନି ଷ୍ଟାଫ୍ କ'ଣ ପେଳ ଖାଇବେ? ଗାଣ୍ଠିରେ ସେଟା ପୁରେଇକି ଦେଖା ଏ ବଟି ଗାଣ୍ଠିରେ ପୁରେଇଲୁ ଦେଖିଲ ପ୍ରେମକୁ ଦେଇ ଭାଇ ଚିକେନ୍ ସୁପ୍ ହେଇଗଲା ସୁଇଟ୍ କର୍ନ ସୁପ୍। ଗ୍ୟାସ୍ଟା ବନ୍ଦ କରୁନ କ'ଣ 1/2 କ'ଣ ଭାଇ ଗୋଟେ କହିଲୁ ଆଜ୍ଞା ମୁଁ ତ ପିଇ ବୋଲି କହିଥିଲି ଆଚ୍ଛା ଟିକେ ନାକୁ ନା ସୁଇଟ୍ କର୍ନ ସୁପ୍ ଦେଖନ୍ତୁ ଏ ମାଛ ତ ୱେଟର ଦେଖିଲ ଗୋଟାଏ କହିକି 1/2 କହୁଛି ସେକେଣ୍ଡରେ ମୋ ପାଇଁ ଆମେ ଟିକେ ସୁପ୍ ପିଇବା ଚାକିଆ ସୁପ୍ କେମିତି ଲାଗୁଛି ସୁଇଟ୍ କର୍ନ ସୁପ୍ ଟିକେ ଟେଷ୍ଟ କରିବା ଦେଖ କେମିତି କ'ଣ ଲାଗୁଛି। ଠିକ୍ଠାକ୍ ଅଛି ଏସବୁ ମମେଣ୍ଟ ଏକ୍ସଟ୍ରା ପିଇବେ ଆମେ ତ ପିଇ ପାରିବାନି। ଆମର 30-40 ଟଙ୍କା ସୁପ୍ ଚିକେନ୍ ସୁପ୍ ମଟନ୍ ସୁପ୍ ସେଗୁଡ଼ା ବଢ଼ିଆ ବାହାର ଫାଷ୍ଟ ରେଷ୍ଟୁରାଣ୍ଟ ତ ପିଇବା ପାଇଁ ଆମର କାପାସିଟି ନାହିଁ ଏତେ। ଠିକ୍ ଅଛି ଚଳିବ। ମସଲା ପାମ୍ପଡ଼ କେତେ ପ୍ରାଇସ୍? 50 ଟଙ୍କାରେ ଆମେ ଜଳିଖିଆ ଖାଇଦେବୁ ପୁରା ପେଟ ଫୁଲ୍ ହେଇଯିବ ଦିନ ସାରା। 50 ଟଙ୍କା ଦେଇକି ଏଇଟା ଖାଇବ କିନ୍ତୁ ତଥାପି ଭଲ ଲାଗିବ ରେଷ୍ଟୁରାଣ୍ଟ ଭାଇ ରେଷ୍ଟୁରାଣ୍ଟ ଇଏ ହେଲା ୱେଟର ଦେଖିଥିବାକୁ। ତ ରୋହିତର ତ ବେପାର ନାହିଁ ଆଜି ପାଓ ଭାଜି ବଞ୍ଚି ଯାଇଛି ଛୋଲେ ବଞ୍ଚି ଯାଇଛି ବେପାର ନାହିଁ 2-3ଟା ଲୋକ ଦୋସା ଖାଉଛନ୍ତି ଆଉ ଚାଟ୍କୁ କିଏ ପଚାରୁନାହାନ୍ତି ଲୋକ ତ ନାହାନ୍ତି ଆଉ ଲୋକ ସବୁ ବାହାଘରିଆ ପଳେଇଛନ୍ତି ବୁଝିପାରିଲୁ ଖାଇବାକୁ ବୁଧବାର ଅଛି ବାହାଘର ଯାଇଛନ୍ତି ଖାଇବା ପାଇଁ ଦେଖିପାରୁଥିବେ ରୋହିତର ମନ ଦୁଃଖ ଅଛି। ଆଉ ଇଏ ଦେଖନ୍ତୁ କିଏ ବେପାର ଅଛି ଏବେ ତୁ ଅଛୁ ସତ କଥା କହିବୁ ତମ 2 ଜଣ ଭିତରେ ହେଲା ଦୂର ଅରିଆ 2 ଜଣ ଭିତରେ କିଏ ଆଜି ହଲେଇଛ ମୋତେ କିଏ ମାରିଛି? ତାର ଦେଖିବ ଲେଖିଦେଲି ଦେଖିଲେ ଘରେ ଲିଭି ଯାଇଛି ଆଉ ଟିକେ ମୁଁ ଜାଣିପାରୁନି ଚାନ୍ଦିନୀ କେତେଟା କହିଥା 1 2 ଆଉ 3 ଶସ୍ତା ଆଜି କଣ୍ଟ୍ରୋଭର୍ସି ରହିଲା ଦେଖିବ ଗୋରା କିଏ ଦେଖାଯାଉଛି 2 ଜଣ ଭିତରେ ଗୋରା କିଏ ଦେଖ ହଁ ଦେଖ ପଳେଇଲା ସତ କଥା କହିଲେ ଲାଗିଯିବ ହକ କଥା କହିଲେ ଗାଣ୍ଡରେ ଲାଗିଯିବ। ଆଜି ଦେଖିଥିବ ବ୍ଲଗ୍ ଦେଖିଥିବ ସକାଳୁ କାମଟା ଚଲେଇ ଦେଇଥିଲି ତ ଆଜି ବହୁତ ଜଲ୍ଦି ଉଠି ଯାଇଥିଲି ତ ଶୋଇପଡ଼ିଥିଲି 11ଟା ବେଳକୁ ଉଠିଲା ବେଳକୁ 3:30 ତ ଦେଖିଥିବ ଖାଇବା ପିଇବା ତ ଯାହା ଥିଲା କମ୍ପ୍ରୋମାଇଜ୍। ଆଜି କେତେ ଦିନ ଆଜି ହେଲାଣି 4 ତାରିଖ ଆଉ 6 ଦିନ ରହିଲା ସ୍ୟାଲେରୀ ମିଳିବା ପାଇଁ ଆଉ କାଲି ରିଲିଜ୍ ହେଉଛି ପୁଷ୍ପା 2 ଭାଗ୍ୟରେ ତ ନାହିଁ ଦେଖିବା ପାଇଁ ଯାହା ଦେଖିପାରିବୁ ଆମେ 16 ତାରିଖ ଦିନ ଛୁଟି ଆମର 16 ତାରିଖ ଦିନ ମାସ ଛୁଟି ସେ ହେଉଛି 16 ତାରିଖ କି 15 ତାରିଖ ଯେଉଁ ତାରିଖ ପଡ଼ୁଛି ପୁନେଇ ବାସି ଦିନ। ଆଉ ଏକରେ ତ ଖାଲି ହୋଟେଲ ଲାଇନ୍ ଭିଡ଼ିଓ ଦେଖିକି ତୁମକୁ ବୋରିଂ ଲାଗୁଥିବ ମୁଁ ଜାଣିଛି ଗୋଟା ଜିନିଷ ହେଲା ଆମ ପାଖରେ ଗାଡ଼ି ଘୋଡ଼ା କିଛି ନାହିଁ ସେ ଭିଡ଼ିଓ ନାହିଁ ଆମେ ବନେଇ ପାରୁନୁ ବାହାରକୁ ଯାଇପାରୁନୁ କିଛି ଟିକେ ୱେଟ୍ କର ଗାଡ଼ି ଫାଡ଼ି ଆଣିବା ତାପରେ ଗୋଟେ ଭିଡ଼ିଓ ବନେଇବା
ଆଉ ଗୋଟେ କଥା ହେଲା ଗୋଟେ ଓଲା ଆଣିଥିଲେ S1 Pro, ସେ ଭିଡ଼ିଓଟା ତୁମକୁ କାଲି କହିବି। S1 Pro ଓଲା ଆଣିଥିଲି ମାନେ ଘାଟାରେ ରହିଲି କି ସୁବିଧାରେ ରହିଲି, ସେଟା ସବୁ ତୁମକୁ କାଲି କହିବି। ସେଥିପାଇଁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, କାଲି ଦେଖା ହେବ।